ପୂଜା ଭିତରେ ପୂଜା, ପର୍ବ ଭିତରେ ପର୍ବ, ଆଉ ଆମ ଓଡ଼ିଆମାନଙ୍କ ପର୍ବ ଯାହାକି ଡିସେମ୍ବର ମାସ ଓଡ଼ିଆରେ କୁହନ୍ତି ମାର୍ଗଶିର ମାସ, ତାହା ପଡ଼େ ହେଉଛି ଆମର ଗୁରୁବାର, ଯେଉଁଥିରେ ମାଆ ମାନେ ରାତିରେ ଆଉ ତାଙ୍କୁ ନିଦ ଲାଗେନି, ରାତି 4ଟାରୁ ଉଠି ଦେଖନ୍ତୁ ନିଜ କାମରେ ଲାଗିଯାଆନ୍ତି। ଆମ ଘରେ ମଧ୍ୟ ହେଉଛି ଆଜି ଗୁରୁବାର ପୂଜା। ଏଠି ବେତରେ ଏଟାକୁ କୁହନ୍ତି, ଜାଣିନି ବଟ୍ କ'ଣ କୁହନ୍ତି ଜାଣିନି, ଏଯାକୁ ପୂଜା କରାଯାଏ। ପ୍ରଥମେ ଏଯାକୁ ଗେରୁଆ ମାଟିରେ ଧୋଇକି ଶୁଖେଇକି ତାପରେ ଚିତ୍ର ଅଙ୍କନ କରାଯାଏ। ତାପରେ ଏଇଟା ଆମର ଠାକୁରଙ୍କ ଘରେ ଝୋଟି ଦିଆହେଇଛି, ଆଉ ବାକି ସବୁ ଠାକୁରମାନେ ବି ଅଛନ୍ତି। ତ ସେଠି ଆମର କୁହନ୍ତି ଶିଳ ଗୁଡ଼ା କ'ଣ କୁହନ୍ତି ମୁଁ ବି ଜାଣିନି। ତ ସେଠି ଆମର କ'ଣ କରାଯାଏ ନା, ସେଇ ଯେଉଁ ବେତ ରଖା ହେଇଥିଲା, ଯେଉଁ ବେତରେ ଯେଉଁ ତିଆରି ଜିନିଷ ଯାକୁ ଯେଉଁ ଧୁଆ ହେଇକି ରଖା ହେଇଥିଲା, ସେ ଯାକୁ ସଜେଇକି ପୂଜା କରାଯାଏ। ଆଉ ଏଇ ଦେଖନ୍ତୁ ମୋ କାହ୍ନାକୁ, ଛୋଟ କାହ୍ନା ଅଛନ୍ତି, ବଡ଼ କାହ୍ନା ଅଛନ୍ତି, ଏଇଟାକୁ ଆମ ଇଶାଣ। ଆଉ ଦେଖନ୍ତୁ ଏଇଠି କ'ଣ କରାହେବ ନା, ପୂଜା ଯେଉଁ ସେ ବେତର ଯେଉଁ ତିଆରି ଜିନିଷ ଯାକୁ ଯେଉଁ ପୂଜା କରାହେଉଛି, ଏଇଟା ବହୁତ ଚାଉଳ ରଖିଛି। ସେଠି ବୋଧେ ଏଇଟା ଅଢ଼ାକଉଣି ମଧ୍ୟ ପୂଜା ହୁଏ। ସାଇଡ଼୍ରେ ଭଗବତ ଗୀତା ଅଛନ୍ତି। ଆଉ ଏମିତି ପୂଜା ଷ୍ଟାର୍ଟ ହୁଏ। ଦେଖନ୍ତୁ ଏଇଟା ଅଲରେଡ଼ି ବହୁ ଝୋଟି ଅଙ୍କନ କରିବା ଲାଗିଛି। ସବୁ ଗେରୁଆ ମାଟିରେ ଲିପିକି ରଖିଥିଲା, ବର୍ତ୍ତମାନ ଝୋଟି ଅଙ୍କନ କରୁଛି। ଆଉ ଫାଇନାଲଟା ଆସିବ ଦେଖନ୍ତୁ ଆଗକୁ। ଯେହେତୁ ତାର ବହୁତ କାମ ଭିତରୁ ସେସବୁ ରୋଷେଇ କଲା। ଆମର ପ୍ରତି ଗୁରୁବାର ଅଲଗା ଅଲଗା ଆଇଟମ୍ ହୁଏ, ଯାହାକି ଆମ ପୂର୍ବପର୍ବାଣିରୁ ମାନେ ପୂର୍ବପୁରୁଷଙ୍କର ଦ୍ୱାରା ପ୍ରଚଳିତ ଯାହା ତାହା ହିଁ ହେଉଛି। ଆମେ କିଛି ନୂଆ ଏକ୍ସଟ୍ରା ବି ଆଡ଼୍ କରିପାରିବୁନି ଚାହିଁଲେ। ମୁଁ ବୋଉ କରିଥିଲି ହିସାବରେ ଯେ ମୋ ଶାଶୁ ଯାହା କରିଥିଲେ ବର୍ତ୍ତମାନ ମୁଁ ତାହା ହିଁ ଫଲୋ କରିବି, ସେଥିରେ କୌଣସି ଜିନିଷ ଆଡ଼୍ କରିପାରିବି ନାହିଁ। ଦେଖନ୍ତୁ ଏଠି ଗୁଆ ଅଛି, ଏଟାକୁ ଆମର ଲକ୍ଷ୍ମୀଙ୍କ ସହିତ ତୁଳନା କରାଯାଏ। ଆଉ ବ୍ରତ ବି ଅଛି, ଏଟାକୁ ବହୁତ ମାନେ ଜାଗ୍ରତ କରି ରଖନ୍ତି, କାହାକୁ ଛୁଇଁବାକୁ ବି ଦିଅନ୍ତିନି, ବହୁତ ମାନନ୍ତି। ଆଉ ଏସବୁ ଚିତ୍ର ଅଙ୍କନ କରି ମୁଁ ନିଜେ ଜଗିଥିଲି କାଳେ ବିଲେଇ ଛୁଇଁଦେବ ବୋଲି। ତ ସେଇଟା ବିଲେଇ ଛୁଇଁଦେଲେ କାଳେ ସେଟାକୁ ପୁଣି ଧୋଇବାକୁ ପଡ଼େ, ଏମିତି ମୋ ବୋଉର ମାନିବା। ଆଉ ବାକି ଜିନିଷଟା ମୁଁ ଗୋଟେ ଆଡ଼୍ କରିଥାନ୍ତି। ଦେଖନ୍ତୁ ସେଇଟା ଶୁଖି ଯାଇଥିଲା ପରେ ବୋଉ ଏମିତି ସଜେଇ ଦେଇଛି। ଦେଖନ୍ତୁ ଅଡ଼ାଗଉଣି ଉପରେ କ'ଣ ସଜେଇଛନ୍ତି, ଏଇଟାକୁ ଲକ୍ଷ୍ମୀଙ୍କ ସହିତ ତୁଳନା କରାଯାଏ। ଆଉ ଆମ ପଟେ ଯଦି ଅଡ଼ାଗଉଣି ଯାହାକି ମାନେ ମାପଚୁପ ପାଇଁ ୟୁଜ୍ ହୁଏ, ଯଦି ସେଇଟାକୁ ଭୁଲରେ ବି ଗୋଡ଼ ବାଜିଯାଏ ତାହେଲେ ସେଇଟା ଆମେ ବହୁତ ମାନେ ଗୋଡ଼ ହାତ ଧରିକି ଠାକୁରଙ୍କୁ କ୍ଷମା ମାଗିକି ମୁଣ୍ଡିଆ ମାରୁ, କାହିଁକି ଆମେ ଲକ୍ଷ୍ମୀ ସହିତ ତୁଳନା କରୁ। ଏଇଟାକୁ ଆମର କୁହାଯାଏ। ଆମର ଯେହେତୁ ଧାନ ବୁଡ଼ା ନାହିଁ, ତ ଧାନ ବୁଡ଼ା କରାଯାଉନି, ଆମର ଏମିତି ହିଁ ସଜାଯାଉଛି। ପ୍ରତିବର୍ଷ ଏମିତି ହିଁ ପୂଜା ହୁଏ। ଆଉ ସାଇଡ଼୍ରେ କିଛି ଭୋଗ ମଧ୍ୟ ଥୁଆ ହେଇଛି। ଦେଖନ୍ତୁ ଭୋଗ ଆଉ କିଛି କଦଳୀ ଯାହା ବି ପାରିଲୁ ଆମେ ଆମର ଦକ୍ଷତା ହିସାବରେ ସେତିକି ଆମେ ପୂଜା କଲୁ। ପୂଜା ସରିଲା ପରେ ଆମେ ସେ ପର୍ଯ୍ୟନ୍ତ ଖାଦ୍ୟ ଟୋଟାଲି ଖାଇନୁ। ଯାହା ଟିକେ ଜଳଖିଆ ବୋଉ କରିଥିଲେ, ବୋଉ ଟୋଟାଲି ଖାଇନି।